ସାବଧାନ, ଭାର୍ଗବୀ ପାଣିରେ ବିଷ। ବିଷାକ୍ତ ହେଉଛି ଭାର୍ଗବୀ ନଦୀ ଜଳ। ଲୋକେ ପିଉଛନ୍ତି ନୀଳ ଜହର। ଭାର୍ଗବୀ ସହ ରତ୍ନଚିରା ଚିଲିକାରେ ବଢ଼ୁଛି ପ୍ରଦୂଷଣ। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଜୀବନରେଖା ବୁଲାଉଥିବା ଭାର୍ଗବୀ ନଦୀ ପ୍ରଦୂଷିତ। ନଦୀରେ ପାଣି କମ୍, ଆବର୍ଜନା ବେଶୀ, ଫଳରେ ଜହର ପାଲଟିଛି ଭାର୍ଗବୀ ପାଣି। ନଦୀ ପାଣି ପଚି ଦୁର୍ଗନ୍ଧ ହେଉଛି। ରତ୍ନଚିରା ନଦୀରେ କଲିକତି ଦଳ ପଚି ପାଣି ନଷ୍ଟ ହେଉଥିବା ବେଳେ ଏହି ପାଣି ଭାର୍ଗବୀ ନଦୀରେ ମିଶି ଭାର୍ଗବୀ ନଦୀର ଜଳକୁ ବି ସମ୍ପୂର୍ଣ୍ଣ ନଷ୍ଟ କରୁଛି। ଏହି ଭାର୍ଗବୀ ନଦୀ ପୁରୀ ଜିଲ୍ଲାର 5ଟି ବ୍ଲକ ଦେଇ ଚିଲିକା ନିକଟରେ ଶେଷ ହୋଇଛି। ତେବେ ଉପର ମୁଣ୍ଡରେ ବର୍ଜ୍ୟବସ୍ତୁ ମିଶି ନଦୀ ପାଣିକୁ ନଷ୍ଟ କରୁଛି। ଆଜି ନଦୀ ବେହିଛି ନର୍ଦ୍ଦମା ଏବଂ ଜଳ ହେଇଯାଇଛି ଜହର। ଏହାରି ଭିତରେ ବଞ୍ଚିବାକୁ ଆମେ ବାଧ୍ୟ ହେଉଛୁ। ଏଭଳି ମହାମାରୀର ଏହି ବିଭୀଷିକା ଭିତରେ ଆମକୁ ପାନୀୟ ଜଳର ସୁବିଧା ଅଛି ନା ଚଳିବା ପାଇଁ ନଦୀର ସୋର୍ସ ଗୁଡ଼ିକ ସରକାର କିଛି ସଫା କରୁଛନ୍ତି ଜୀବନ। ସରକାର ଆଉ କେତେ ବର୍ଷ ଲାଗିବ ସାଧାରଣ ଲୋକଟିକୁ ବଞ୍ଚିବା ପାଇଁ, ତା'ର ସ୍ୱଚ୍ଛତା ଭିତରେ ବଞ୍ଚିବା ପାଇଁ, ତାକୁ ସମସ୍ତ ସାଧନ ଯୋଗାଇବାରେ? ଭାର୍ଗବୀ ନଦୀର ଅବସ୍ଥା ବହୁତ ଖରାପ, ନାଲି ପାଣି ପଡ଼ିଯାଇଛି। 2 ଘଣ୍ଟି ଗାଁ ଆମେ ନିର୍ଭର କରୁଛୁ, ସେଥିଯୋଗୁଁ ବାହାରି ଅଛି। ଏଇ ପାଣି ମଧ୍ୟ ଆମେ ରୋଷେଇ କରୁଛୁ, ଖାଉଛୁ, ପିଉଛୁ। ଆଉ ଏଇଟା ସରକାର ଆମର କିଛି ତଦନ୍ତ ନେଉନାହାନ୍ତି। ଏ ପାଣିର ଖରାପ ହେତୁ ଆମର ଦେହ ଅସୁସ୍ଥ ହେବାର ସମ୍ଭାବନା ଅଛି। ଯେଉଁଠି ଗାଧୋଉଛନ୍ତି ସେଇଠୁ ପାଣି ନେଇ ପିଉଛନ୍ତି ଲୋକେ। ବ୍ରହ୍ମଗିରି ବ୍ଲକର ରାୟ ବିଧାନ, ଡିମିରି ସେନା ଓ ତରମାଳ ପଞ୍ଚାୟତର ଲୋକେ ଏହି ନଦୀ ଜଳ ଉପରେ ନିର୍ଭର କରିଥାନ୍ତି। ବିଶେଷ ଭାବରେ ରାୟ ବିଧାନ ପଞ୍ଚାୟତର ଅଧିକାଂଶ ଗ୍ରାମବାସୀ ନଦୀର ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି। ତେବେ ବଢ଼ୁଥିବା ପ୍ରଦୂଷଣ ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏ ନଦୀରେ ପାଣି ଏତେ ଖରାପ କହୁନି, ଆମେ ଏ ପାଣି ନେଉଛୁ, ରାନ୍ଧବାଡ଼ କରୁଛୁ, ଖାଉଛୁ, ତାପରେ ପାଣିରେ ଗାଧୁଆ ପାଧୁଆ ବି କରୁଛୁ। ଆମ ଦେହ ବି ଏଥିରେ ସୁସ୍ଥ ବି ନାହିଁ, ଆମ ଦେହ ମୁଣ୍ଡ ବି କୁଣ୍ଡେଇ ହେଉଛି। ଆଉ ଏ ପାଣିରେ ସରକାରକୁ ଏତିକି ଆମେ ଅନୁରୋଧ କରୁଛୁ, ଏହା ଉପରେ କିଛି ସରକାର ଡିସିସନ ନିଅନ୍ତୁ। ଲୋକ ଏଇ ପାଣିରେ ଗାଧାନ୍ତି, ଏଇ ପାଣି ଖାଇବେ, ଏଇ ପାଣି ବ୍ୟବହାର ସଦାବେଳେ କରୁଛନ୍ତି। ଆମେ ପିଇବାକୁ ମୁଁ ପାଣି ପାଉନୁ। ଖଜୁରିଆଠି ଗୋଟେ ପାଣି ଟାଙ୍କି କରାଯାଇଛି, ଯାହାକି ସେ ପାଣି ଯଦି ଆସୁଛି ହାରାହାରି 2 ଇଞ୍ଚ ବହଳରେ ଗୋଟେ ଜାଗାରେ ଯଦି ପାଣି ରଖାଯାଉଛି, 2 ଇଞ୍ଚ ବହଳରେ ଗୋଟେ ବଧ ବସିଯାଉଛି, ଯାହାକି ସେ ପେଟ ଭିତରକୁ ଗଲେ ରୋଗୀ ରୋଗରେ ଆକ୍ରାନ୍ତ ହେଉଛି। ପେଟ ରୋଗ ବହୁତ ପ୍ରକାର ଦୂଷିତ ହୋଇକି ପେଟ ରୋଗରେ ମରୁଛନ୍ତି। ରାଜ୍ୟର ପ୍ରମୁଖ ନଦୀ ମଧ୍ୟରୁ ଭାର୍ଗବୀ ନଦୀ ଅନ୍ୟତମ, କିନ୍ତୁ ବଢ଼ୁଥିବା ପ୍ରଦୂଷଣ ପାଇଁ ବିଷାକ୍ତ ହେବାରେ ଲାଗିଛି ଭାର୍ଗବୀ ପାଣି। ନଦୀ ସୁରକ୍ଷା, ଜଳ ଯୋଗାଣ ଭଳି ଅନେକ ଯୋଜନା ସରକାର କରୁଛନ୍ତି, କିନ୍ତୁ ତାହା ସବୁ ଫେଲ୍ ମାରିଛି ରାୟ ବିଧାନ ପଞ୍ଚାୟତରେ। ଏଠି ପ୍ରଶ୍ନ ଉଠୁଛି, ଭାର୍ଗବୀ ପ୍ରଦୂଷଣ ପଛରେ ଦାୟୀ କିଏ? ନଦୀ ସଫେଇ ପାଇଁ ପ୍ରଶାସନ କରୁଛି କ'ଣ? କିଏ ଦେବ ଭାର୍ଗବୀକୁ ସୁରକ୍ଷା? କେବେ ଦୂର ହେବ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ଜଳ ସମସ୍ୟା? ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।